ଆମେ କାମ କରିବୁ। ମଣିଷ ହାଟର ଅର୍ଥଚିତ୍କା କୁଆଡ଼େ ଗଲା? ସରକାରଙ୍କ ଗାଁ ଗାଁକୁ ରୋଜଗାର ନାରା। ହାତରେ କୋଦାଳ, କାନ୍ଧରେ କୋଡ଼ି ଆଉ ମୁଣ୍ଡରେ ଝୁଡ଼ି ଅପେକ୍ଷାରେ ଶହ ଶହ ମହିଳା ଓ ପୁରୁଷ। ରାତି ପାହିଲେ ଦେଖିବାକୁ ମିଳେ ଏପରି ଭିଡ଼। ଏ ଭିଡ଼ କୌଣସି ସ୍ଥାନକୁ ଯାତ୍ରା କରିବାକୁ ନେଇ ନୁହେଁ, ଏ ଅପେକ୍ଷା ଆଉ ଏ ଜନଗହଳି ପେଟ ପୋଷିବାକୁ ଯାଉଥିବା ଶ୍ରମିକମାନଙ୍କର। କୋରାପୁଟ ଜିଲ୍ଲାର ସବୁଠାରୁ ବିକଶିତ ସହର ଜୟପୁର, ଯେଉଁଠି ଦେଖିବାକୁ ମିଳେ ଏପରି ଦୃଶ୍ୟ। ବୁଢ଼ାରୁ ଟୋକା, ବୟସ୍କଠାରୁ ମହିଳା ଭିଡ଼ରେ ବସିଛନ୍ତି ସମସ୍ତେ। ଦାନା ଦୁଇ ମୁଠା ପାଇଁ ଚାତକ ପରି ଚାହିଁ ରହିଛନ୍ତି। କେତେବେଳେ ଆସିବେ ସାହୁକାର, ସରକାରୀ କିମ୍ବା ଠିକାଦାର ବାବୁ, ଆଉ ଡାକିବେ ଆସ ବାବୁ କାମ କରିବୁ। ଏହି ଦୁଇ ପଦ ଡାକ ଶୁଣିବା ପାଇଁ ନୀତି ସକାଳ 5ଟାରୁ ଆରମ୍ଭ କରି ଦିନ ତମାମ ଅପେକ୍ଷାରେ ରହିଥାନ୍ତି ଶ୍ରମିକ। ବେଳେବେଳେ କିଛି ଲୋକଙ୍କୁ ତ ମିଳିଯାଏ କାମ ଆଉ ଚଳିଯାଏ ଘର, ହେଲେ ବାକି ସବୁ ନିରାଶ। ଏବେ ନିଜ କୁଟୁମ୍ବ ଚଳାଇବା ପାଇଁ ଏବେ ନୀତି ନିଜକୁ 12 ଘଣ୍ଟା ପାଇଁ ବିକିବାକୁ ଆସୁଛନ୍ତି। ଏମିତି ହଜାର ହଜାର ମଣିଷ, ଯାହାକୁ କୁହାଯାଏ ଜୟପୁର ମଣିଷ ହାଟ। ସକାଳେ 7:00 ଅଧେ 8ଟାରେ ବାହାରୁଛୁ ଆଜ୍ଞା, ଆଉ ଅଟୋରେ କି ବସ୍ରେ ଆସୁଛୁ। ଆଉ ସରକାର ସାଇକେଲ ଦେଉଛି ବୋଲିକିରି କହୁଛନ୍ତି, ଆମର ତ ସବୁ ଲେବର କାର୍ଡ଼ ଫେବର କାର୍ଡ଼ ସବୁ ହେଇ ରେଡ଼ି ହେଇଛି, କିନ୍ତୁ ଆମମାନଙ୍କର ପାଇଁ କିଛି ସାଇକେଲ ବି ନାହିଁ, ଘର ବି ମିଳିବ ବୋଲୁଛନ୍ତି, ଘର ବି ନାହିଁ, କିଛି ନାହିଁ। ଠିଆ ହେଉଛୁ ଯେ ଆଜ୍ଞା, ଆଉ କ'ଣ କରୁ, ଆମ ପେଟ ପାଇଁ ଠିଆ ହେଉଛୁ। ଅଟୋ ଲଗାଇ ଆସୁଛି, କାମ ଦାମ କରିବା ଖୁଆଇ, ଦିନକୁ 300 କାମ ମିଳିଲେ ଯାଉଛୁ, କାମ ନ ମିଳିଲେ ନାହିଁ। ଆରୁ ହଇ କାମ ନ ମିଳିଲେ ବସ ଯାଉଛୁ, କାମ ମିଳିଲେ ବାହାରି ଯାଉଛୁ। ଖରାରେ କାମ କରୁଛୁ ତ, ଆର୍ ସେମିତି ଯେ କଷ୍ଟ କରି ଆରେ କାମ ଦାମ ତ କିଛି ନାହିଁ ଆଜ୍ଞା, ଆମେ ତ ଖାଲି ଖଟିକିନା ଖାଇବା ଲୋକ, କାମ ଦାମ ନ ମିଳିଲେ ଆଉ କେମିତି କରି ବୁଝୁ, କେବେ ମିଳୁଛୁ କେବେ ନାହିଁ। ଆଉ ଇଏ କାମ ଦାମ ଅସୁବିଧାରୁ ବାହାରେ ଦାଦନ ଖଟିବା ପାଇଁ ଯାଉଛନ୍ତି, ସେଇଟା ପାଇଁ ଅସୁବିଧାରେ ସରକାର ଟିକେ ସାହାଯ୍ୟ କରିଲେ ହେଇଥାନ୍ତା। ଆଉ ଅନ୍ୟପଟେ ରାଜ୍ୟ ସରକାର ଗାଁ ଗାଁରେ ରୋଜଗାର ଦେବା କଥା କହୁଛନ୍ତି। ଯଦି ରୋଜଗାର ଦେଉଛନ୍ତି, ତେବେ କାହିଁକି ଜୟପୁର ସହରରେ ଦେଖାଯାଉଛି ଏଇ ମଣିଷ ହାଟ? ରାତି ପାହିଲେ ସାମ୍ନାକୁ ଆସେ ଦାଦନ ଯନ୍ତ୍ରଣା, ସୋସିଆଲ ମିଡ଼ିଆରେ ଆକୁଳ ନିବେଦନ। କେତେବେଳେ କମ୍ପାନୀ କର୍ମଚାରୀଙ୍କ ହାତରେ ବନ୍ଧା, ତ କେତେବେଳେ ବିଦେଶରେ ଦିମୁଠା ଦାନା ସହ ନିଜ ଭିଟାମାଟିକୁ ଫେରିବା ପାଇଁ ଚିତ୍କାର। ଏମିତି ଅନେକ ଘଟଣା ପରେ ବି ସରକାର ଚେତିବାର ନାଁ ନେଉନାହାନ୍ତି। ଅନ୍ୟପଟେ ଏଭଳି ସମସ୍ୟାକୁ ନେଇ ପ୍ରଶ୍ନ ପଚାରିବାରୁ କୌଣସି ଉତ୍ତର ରଖିନଥିଲେ ଜୟପୁରର ଶ୍ରମ ଅଧିକାରୀ। ଅନ୍ୟପଟେ ଯଦି କୋରାପୁଟ ଜିଲ୍ଲା କଥା କହିବା, ତାହେଲେ ପ୍ରାୟ 86,684 ଜଣ ନିର୍ମାଣ ଶ୍ରମିକ ରହିଛନ୍ତି, କିନ୍ତୁ ନୀତି କାମ ପାଉଛନ୍ତି ମାତ୍ର 22,000 ଶ୍ରମିକ। ବର୍ତ୍ତମାନ ଅନେକ ଯୋଜନାରୁ ବି ଏବେ ଜିଲ୍ଲା ସ୍ତରରେ ବାଦ ପଡ଼ୁଛନ୍ତି ମାଳମାଳ ଶ୍ରମିକ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଘୋର ନିନ୍ଦା କରିଛନ୍ତି ଜୟପୁରର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ସଦସ୍ୟ ଗୌତମ ସାମନ୍ତରାୟ। କୋଟି କୋଟି ଟଙ୍କାର ଅର୍ଥ ବ୍ୟାପକ ଭାବରେ ହେରଫେର ହେଉଛି 5G ଯୋଜନାରେ। କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ସବୁ ଅଛି, ତାକୁ ଅପହରଣ କରି, ତାକୁ ହରଣଚାଳ କରି ସେ ଫଣ୍ଡିଂକୁ 5G ମାଧ୍ୟମରେ ସେଇଟାକୁ ଡାଇଭର୍ସନ୍ କରାହେଉଛି, ଇଏ କଥା ସର୍ବବିଦିତ। ଏଣେ NRGSରେ ଯେଉଁ କର୍ମନିଯୁକ୍ତି ରହିବା କଥା, ଇଏ ଯେଉଁ ଜିଲ୍ଲା ପ୍ରଶାସନ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ମେସିନ୍ ସାହାଯ୍ୟରେ କାମ କରୁଛନ୍ତି, ସବୁଠି JCB ଲାଗିଛି, ଆଉ ପ୍ରତି ବ୍ଲକର BDO ମାନେ ଗୋଟେ ଗୋଟେ କଣ୍ଟ୍ରାକ୍ଟର ହୋଇଛନ୍ତି ଏମାନେ। ତ ଠିକାଦାରୀ ଶାସନ ଇଏ ମୁଲକରେ ଚାଲିଛି, ଠିକାଦାରୀ ବ୍ୟବସ୍ଥା ମେସିନ୍ ସାହାଯ୍ୟରେ, ଯନ୍ତ୍ର ଯାନ୍ତ୍ରିକ ଯେହେତୁ ଯନ୍ତ୍ରର ସହାୟତା ନିଆ ହେଉଛି, ତେଣୁ କୁଶଳୀ ଏବଂ ଅଣକୁଶଳୀ ଦକ୍ଷତା ଥିବା ଶ୍ରମିକ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ରୋଜଗାରକୁ ଛିନ୍ନ କରାଯାଉଛି। ଏବେ ଦେଖିବାକୁ ବାକି ରହିଲା କି କେବେ ଜୟପୁରରୁ ହଟିବ ଏ ମଣିଷ ହାଟ, ନା ଭବିଷ୍ୟତରେ ରୋଜଗାର ମାଧ୍ୟମରେ ପୁଣି ବଢ଼ି ଚାଲିବ ଶ୍ରମିକଙ୍କ ସହ ମାଳମାଳ ଦାଦନ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଜୟପୁର ଭିଡ଼ିଓ ଜର୍ନାଲିଷ୍ଟ M ସନ୍ତୋଷଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ଆକାଶ ନ୍ୟୁଜ୍।